जगन्नाथ କରିଥାନ୍ତି ଏବଂ ଏହି ଯାତ୍ରା ବେଳେ ନନାମାନେ ସେମାନଙ୍କ କାର୍ଯ୍ୟରେ ସେମାନେ ରଥ ରତ୍ନ ସୁନ୍ଦର ଛତ୍ରୀ ରାସ ନରାସ ସବୁ ଚାଲିଛି ଘଣ୍ଟା ଘଣ୍ଟି ଢୋଲ ମାଦଳ ସେମିନିବାଲା ଏହିପରି ଅନେକ ବାଜା ମଧ୍ୟ ବାଜୁଛନ୍ତି। ସେଟା ବଡ଼ଦାଣ୍ଡ ଧୀରେ ଧୀରେ ଜଗନ୍ନାଥ ଆସିବେ ବର୍ତ୍ତମାନ ଆସନ ଯୁକ୍ତ ହେଉଛନ୍ତି। ବର୍ତ୍ତମାନ ପ୍ରଭୁଙ୍କ ପାଇଁ ଆସନ ସେବାୟତ ନନାମାନେ ଅତ୍ୟନ୍ତ ଭକ୍ତି ସହକାରେ ଛାତିର ସ୍ଥିତିକୁ ବେଶ ମଜବୁତ କରିପାରିଛନ୍ତି। ସେଇ ବୁଧ ବାବାଙ୍କର ଯେଉଁ ମାନସିକ ପରିକଳ୍ପନା ଥିଲା ଯେ ଶ୍ରୀମନ୍ଦିର ହେବ, ଗୋବର୍ଦ୍ଧନ ପୀଠ ହେବ, ଏଠି ସେତବଟ ରହିବେ, ପ୍ରଭୁ ଜଗନ୍ନାଥ ରହିବେ, ମା ସୁଭଦ୍ରିକା ରହିବେ, ବଳଭଦ୍ର ରହିବେ ଓ ସୁଦର୍ଶନ ମହାରାଜ ରହିବେ ଏବଂ ପାର୍ଶ୍ୱଦେବାଦେବୀମାନେ ମଧ୍ୟ ରହିବେ। ଠିକ୍ ସେହି ଅନୁକ୍ରମରେ ସେ ମଧ୍ୟ ସେଥିରେ ସଫଳ ହୋଇଥିଲେ। ତାଙ୍କ ସମୟରୁ ହିଁ ରଥଯାତ୍ରା ଚାଲିଛି। ପରବର୍ତ୍ତୀ ସମୟରେ ସେ ଚାଲିଗଲା ପରେ ରବୀନ୍ଦ୍ର ଭାଇଙ୍କର ଆହ୍ୱାନକ୍ରମେ ମୋର ଧାରା ବିବରଣୀ ଦେବା କାର୍ଯ୍ୟକ୍ରମ ଆରମ୍ଭ ହେଲା। ହୁଏତ ଚାକିରିର ଅବସର ସେ ନେଇଛନ୍ତି, ମୋର ନେବା ବାକି। ଯାହା ବି ହେଉ ରବି ଭାଇ ଚାକିରିରୁ ଅବସର ନେଇପାରିଛନ୍ତି ସତ,